ହଁ ସାଙ୍ଗ। ଆରେ ତୁ କୋଉଠି ଅଛୁ? ଏ ନାଇଁ ମୁଁ ଏଇ ଠିଆ ହେଇଛି ଗୋଟେ ବାହାରକୁ ଯିବାର ହାଇଦ୍ରାବାଦ ଯିବାର ଅଛି ତ ପ୍ଲାଟଫର୍ମରେ ଠିଆ ହେଇଛି ଟ୍ରେନରେ ଯିବି ଆଉ ତୁ କୋଉଠି ଅଛୁ କି? ମୁଁ ଟିକେ ଯିବି ଲଣ୍ଡନ ତ ଆଉ ସେଥିପାଇଁ ମୁଁ ଟିକେ ଫ୍ଲାଇଟ୍ ପାଇଁ ଛିଡା ହେଇଛି, ଟିକେ ଲେଟ୍ ଅଛି ତ ସେଟା ବାହାରେ ଟିକେ ମୁଁ ଛିଡା ହେଇଛି ଆଉ। ଆଚ୍ଛା ଆଚ୍ଛା ହଉ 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 ଆସିଲେ ଦେଖାହବ ଆଉ ହଉ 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 ଆସିଲେ ଦେଖାହବ। ହଉ ହଉ ତୁ ଆସିଲେ ଦେଖାହବା ଆଉ କଣ ଅଛି। ହଁ ଘର ତ ପାଖରେ ଆଉ। ହଉ ହଉ ଠିକ ଅଛି। ହଉ ରହୁଛି। ଏ ସେ ଅପଟା ପଚାଶ ଯାଇକି ଏଇଟା ହେଁ ଏ ଅଟୋଟା ଖାଲି ଅଛି। ଆଜ୍ଞା ଦେଖେ ଦେଖେ। ଭାଇ ଯୋଉ ତରକାରୀକୁ ଚକଲା ବଜା ଟିକେ ଯିବା ଆମର ଟିକେ ଜଲ୍ଦି ଟିକେ ତାଙ୍କର ଅର୍ଡର ଯିବା ଯେ ଟିକେ ରହିଲେ କଷ୍ଟମର ସବୁ ଆସନ୍ତି କେତେ ତ ମିଶିକି ଏକାଥରେ ମିଶିକି ଗଲେ ମୋ ଭଡ଼ାଟା ହବ ସେମିତି ଯାଇପାରିବି ନା ତମେ ଟିକେ ଅପେକ୍ଷା କରନ୍ତୁ ମୁଁ ଡାକିଦେବି ଆପଣଙ୍କୁ ଯେତେବେଳେ ସାଙ୍ଗେ ସାଙ୍ଗେ ଡାକୁଛି ଆପଣ ବସନ୍ତୁ। କୁଆଡ଼େ ଯିବି ଆପଣ ଯୋଉଠୁ କହିଲେ? ଆଚ୍ଛା ମୁଁ ଅପେକ୍ଷା କରିବି କୋଉଠି? ସେଇଠି ସାର୍ ଛିଡ଼ା ହୁଅନ୍ତୁ ସବୁ ଲୋକ ଆସନ୍ତୁ। ତମ ଭାଇ କଷ୍ଟମର କେତେବେଳେ ଆସିବ ମତେ ଠିଆ କର ଭଲ କାମ କର ଛିଡ଼ା ହେଇଥିବ। ଏ ଅଟୋ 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 ଏ ଅଟୋ ଅଟୋ ଓ ଭାଇ ତମକୁ ଏତେ ଡାକୁଛି ତମକୁ ଶୁଭୁନି? ଭାଇ କଣ ମୋ ନା ଅଟୋ? ତମେ କହୁନ ଯିବ କୁଆଡେ ଆଉ ଅଟୋ କହିଲେ ମୁଁ କୁଆଡେ ହଁ ଠିକ ଅଛି। ମତେ ତମେ ନେଇକି ଟିକେ ତରକାରୀପୁର ତତଲା ବଜାରରେ ଛାଡିଦବ। ଛାଡ଼ିଦେବି କିନ୍ତୁ ଗୋଟେ ଜିନିଷ ଦିଟା କଷ୍ଟମର ମୋର ଅଛନ୍ତି ସେମାନେ ଟିକେ ତାଙ୍କୁ 2 ମିନିଟ୍ ଟାଇମ ଦିଅ। ମୁଁ ପୁଣି ଶୁଣ କେତେ ସମୟ ଲାଗିବ? 2 ମିନିଟ୍ ଲାଗିବ ବେଶୀ ଇଏ ନାହିଁ ଟିକେ ଟାଇମ ଦିଅ। ହଉ ଠିକ ଅଛି। ମୁଁ ଏଇଠି ବୁଲୁଛି ହଁ, ହଁ। ମତେ ଡାକିଦବ। ହଁ ସାଙ୍ଗେ ସାଙ୍ଗେ ଡାକୁ। ମୁଁ ତ ଅଟୋ ବାଲା ଡାକୁଥିଲି ଆମେ କଷ୍ଟମରକୁ ଡାକିବା ଏ ଝାଟିଆ କୁଆଡେ ଗଲୁ ରେ ଆରେ ଆ ଏପଟକୁ ଆ ଗାଡିରେ ବ ଆରେ ତୁ ଗଲୁ କୁଆଡେ ଭାଇ ଆରେ ଏପଟକୁ ଆ ଜୀବନ ଭାଇ କି देखा है पहली बार